ଆଜି ଆମେ ମହର୍ଷି ପରାଶରଙ୍କର ବାଣୀ ବିଷୟରେ ଆଲୋଚନା କରିବା। ପ୍ରଥମ ବାଣୀ ହେଲା, ଯେଉଁ ଲୋକ ନିଜ ପରି ଅନ୍ୟମାନଙ୍କୁ ଦେଖେ ଏବଂ ଅନ୍ୟର ଅନିଷ୍ଟ ଚିନ୍ତା କରେ ନାହିଁ, ତାହାର କେବେ ଅନିଷ୍ଟ ହୁଏ ନାହିଁ। ଦ୍ୱିତୀୟ ବାଣୀ ହେଲା, ସକାଳେ, ସନ୍ଧ୍ୟାରେ, ରାତ୍ରରେ କିମ୍ବା ଖରାବେଳେ ଯେକୌଣସି ସମୟରେ ଶ୍ରୀ ନାରାୟଣଙ୍କୁ ସ୍ମରଣ କଲେ ମନୁଷ୍ୟର ସକଳ ପାପ ନାଶ ହୁଏ ଓ ସେ ନରକଗାମୀ ହୁଏ ନାହିଁ। ତୃତୀୟ ବାଣୀ ହେଲା, କୌଣସି ବ୍ୟକ୍ତି ଯଦି ଦେବତା ପୂଜା କିମ୍ବା ଲୋକସେବା ନିମିତ୍ତ ଅକୁଣ୍ଠିତ ଚିତ୍ତରେ ଯେତେ ଧନ ବ୍ୟୟ କରେ, ତାର ସମସ୍ତ ଧନ କଦାପି ଅକାରଣ ହୋଇଯାଏ ନାହିଁ। ଚତୁର୍ଥ ବାଣୀ ହେଲା, ପ୍ରାଣୀମାନଙ୍କର ପୂର୍ବଜନ୍ମ ବଳରୁ ବିଦ୍ୟା ଲାଭ ହୁଏ, ଧର୍ମ ବଳରୁ ଧନ ଲାଭ ହୁଏ, ଧର୍ମ ବଳରୁ ସ୍ୱାସ୍ଥ୍ୟ ଓ ରୂପ ଲାଭ ହୁଏ। ତେଣୁ ଧର୍ମ ଅର୍ଜନ କରିବା ପ୍ରତ୍ୟେକ ଲୋକର କର୍ତ୍ତବ୍ୟ। ପଞ୍ଚମ ବାଣୀ ହେଲା, ଯେଉଁ ଲୋକ ନିଜେ ଧର୍ମ ଉପାର୍ଜନ ନ କରି ପିତାମାତାଙ୍କର ସଞ୍ଚିତ ଧନକୁ କେବଳ ବସି ବସି ଭୋଗ ବିଳାସରେ ବ୍ୟୟ କରେ, ତେବେ ସେ ସହସ୍ର ବର୍ଷ ପର୍ଯ୍ୟନ୍ତ ନର୍କରେ ବାସ କରେ। ଷଷ୍ଠ ବାଣୀ ହେଲା, ଶତ ସଂଖ୍ୟକ ଯଜ୍ଞ ହୋମ ଦ୍ୱାରା ଯାହା କିଛି ସଞ୍ଚିତ ହୋଇଥାଏ, ସେ ଯେବେ ପରିସୀମାରୁ ଅଧ ଆଙ୍ଗୁଳିଏ ଗ୍ରହଣ କରେ, ତାହେଲେ ତାର ସମସ୍ତ ଧର୍ମ ନଷ୍ଟ ହୁଏ। ସପ୍ତମ ବାଣୀ ହେଲା, ବ୍ରାହ୍ମଣମାନେ ବହୁ ଯଜ୍ଞ କରି, ବହୁତ ତପସ୍ୟା କରି, ବହୁ ବିଦ୍ୟା ଅଧ୍ୟୟନ କରି ଯେପରି ଭାବରେ ସ୍ୱର୍ଗ ଲାଭ କରନ୍ତି, ବୀର ପୁରୁଷମାନେ ଯୁଦ୍ଧଭୂମିରେ ଯୁଦ୍ଧ କରି ପ୍ରାଣ ବିସର୍ଜନ ପୂର୍ବକ ସେହିପରି ଭାବରେ ସେହି ସ୍ଥାନ ଅକ୍ଳେଶରେ ଲାଭ କରନ୍ତି। ଅଷ୍ଟମ ବାଣୀ ହେଲା, ଯେପରି ଜଳ ଉପରେ ତୈଳବିନ୍ଦୁ ନିକ୍ଷେପ କଲେ ତାହା ସମୁଦାୟ ଜଳ ଉପରି ଭାଗରେ ବିସ୍ତୃତ ହୋଇଯାଏ, ସେହି ରୂପେ ଏକତ୍ର ବସିଲେ, ଏକତ୍ର ଶୟନ କଲେ, ଏକତ୍ର ବାସ କଲେ, ଏକତ୍ର ଆଳାପ କଲେ ଜଣଙ୍କର ପାପ ଅପରର ଶରୀରରେ ସଂକ୍ରମିତ ହୁଏ। ନବମ ବାଣୀ ହେଲା, ସଭା ମଧ୍ୟରେ ହଠାତ୍ ପ୍ରବେଶ କରିବା ଉଚିତ ନୁହେଁ କିମ୍ବା ଅସୁନ୍ଦର କଥା କହିବା ଉଚିତ ନୁହେଁ। କିଛି ନ କହି ଚୁପ୍ ହୋଇ ବସି ରହିବା ଉଚିତ ନୁହେଁ କିମ୍ବା ଅତ୍ୟଧିକ କହିବା ଉଚିତ ନୁହେଁ। ତେଣୁ ଏ ସମସ୍ତ କଲେ ପାପଭାଗୀ ହେବାକୁ ପଡ଼େ। ଦଶମ ବାଣୀ ହେଲା, ପୁନଶ୍ଚ ଯେଉଁ ଲୋକ ଦେଖି ଶୁଣି ସଭା ମଧ୍ୟରେ କିଛି କହେ ନାହିଁ, ସେ 100 ଜନ୍ମ ପର୍ଯ୍ୟନ୍ତ ବଧିର ହୁଏ। ତେଣୁ ଯାହା ଦେଖିଥିବ, ଶୁଣିଥିବ, ତାହା ସଭାରେ ପ୍ରକାଶ କରିବା ଉଚିତ। 11ତମ ବାଣୀ ହେଲା, ଯେଉଁ ଲୋକ ନିଜର ଲାଭ ଆଶାରେ ମିଥ୍ୟା କହନ୍ତି କିମ୍ବା ମିତ୍ର ଓ ବନ୍ଧୁମାନଙ୍କର ଉପକାର ଉଦ୍ଦେଶ୍ୟରେ ମିଛ ସାକ୍ଷୀ ଦିଅନ୍ତି, ତାହାର ନରକ ଗତି ସୁନିଶ୍ଚିତ। ଦ୍ୱାଦଶ ବାଣୀ ହେଲା, ସ୍ତ୍ରୀ ବା ପୁରୁଷ ଯେ କେହି କ୍ରୋଧ, ଭୟ ବା ସ୍ନେହ ହେତୁ ଗଳାରେ ଦଉଡ଼ି ଦେଇ ବା ବିଷ ଖାଇ ବା ଅସ୍ତ୍ରାଦି ଦ୍ୱାରା ଆତ୍ମହତ୍ୟା କରେ, ସେ ପୂଜ ଶୋଣିତ ପୂର୍ଣ୍ଣ ସ୍ଥାନରେ 60,000 ବର୍ଷ ପର୍ଯ୍ୟନ୍ତ ନରକ ଭୋଗ କରେ। 13 ବାଣୀ ହେଲା, ବାଛୁରୀ ଗାଈଠାରୁ ଦୁଧ ପିଇଯାଉଛି, ଅଡ଼ାଇ ଦେବ ନାହିଁ କିମ୍ବା ନିଜର ବା ଅନ୍ୟର ଜମି ବା ଖଳାରେ ଶସ୍ୟଟି ଖାଇବା ଦେଖିବ, କାହାରିକୁ କହିବ ନାହିଁ କି ବାଧା ଦେବ ନାହିଁ। 14ତମ ବାଣୀ ହେଲା, କ୍ଷୁଧାତୁର, ତୃଷାତୁର, ପରିଶ୍ରାନ୍ତ, ହୀନାଙ୍ଗ, ରୋଗଗ୍ରସ୍ତ ନପୁଂସକ ବଳଦ ଦ୍ୱାରା ଚାଷ ଭାର ବୋହିବ ନାହିଁ। 15ତମ ବାଣୀ ହେଲା, ଦୁର୍ଭିକ୍ଷ ସମୟରେ ବିଦେଶରେ ନିର୍ଜନ ସ୍ଥାନରେ ଅତ୍ୟନ୍ତ ପୀଡ଼ିତା ଅବସ୍ଥାରେ ନୀଚ ଜାତିର କୌଣସି ବ୍ୟକ୍ତିର ଅନ୍ନ ଗ୍ରହଣ କଲେ ଦୋଷ ହୁଏ ନାହିଁ।